ନମସ୍କାର ମୁଁ ପୂର୍ଣ୍ଣ ପୂର୍ଣ୍ଣ ବ୍ଲଗ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଲାଲଚାନ୍ଦ କଟକରେ ଛୋଟ ଛୋଟ ଟପ୍ସ ଡିଜାଇନ୍ ଉପରେ କିଛି ଆସନ୍ତୁ ଯିବା ତାହେଲେ ଦେଖିବା କ'ଣ କ'ଣ ସବୁ କାଷ୍ଟିଂର ଟପ୍ସ ଅଛି। ଚାଲନ୍ତୁ ତାହେଲେ ଯିବା ଦେଖିବା। ନମସ୍କାର, ଆଜି ଟିକେ ଆପଣଙ୍କର କାଷ୍ଟିଂର ଟପ୍ସ ଟିକେ ଡିଜାଇନ୍ ଦେଖିବା। ଆଗରୁ ତ ମୁଁ ଟପ୍ସ ଉପରେ ଗୋଟେ ଭିଡ଼ିଓ କରିଥିଲି, ଆଜି ଟିକେ ଛୋଟ ଛୋଟ କାଷ୍ଟିଂର କ'ଣ ଅଛି ଟିକେ ଦେଖାନ୍ତୁ। ରେଟ୍ କେତେ ଅଛି? 55-50। ଏଇଟା କେତେ ଆସିବ ଓଜନ ଟିକେ ଦେଖ। 1.7 ଆସିବ। ଏଇଟା 2 gram ଟାଇପ୍ର ଆସିବ। କେତେ ଆସିଯିବ ପ୍ରାଇସ୍ ଟିକେ ଦେଖିଲେ? 2 gram 15,000 ଟାଇପ୍ର ଆସିବ। ଡେଲି ୟୁଜ୍ ପାଇଁ ଭଲ କାଷ୍ଟିଂ ସବୁ ରହିବ। ଏଇଟା ଗୋଟେ କେତେ ଅଛି? ଏଇଟା ଆପଣ ଚାହିଁଲେ ଉପର କାନର ସେକେଣ୍ଡ ଇୟର୍ ଲଗାଇ ପାରିବେ। ଏଇଟା 1 gram 370। କେତେ ଆସିଯିବ ଦେଖିଲେ ପ୍ରାଇସ୍? ଯାହା ବି ନେଲେ ଆପଣଙ୍କର 699 ପଡିବ ମେକିଂ। ବହୁତ କମ ଅଛି ଅଲଗା ବ୍ରାଣ୍ଡ ଶୋରୁମ ତୁଳନାରେ। ଦେଖନ୍ତୁ ଏଇଟା ବି ଛୋଟ ଆସିବ। ଗୋଟେ ଗ୍ରାମ ଅଛି, ବହୁତ ସୁନ୍ଦର ହେଇଛି ଗୋଟେ ଗ୍ରାମରେ। କେତେ ଆସିଯିବ ପ୍ରାଇସ୍ ଟିକେ ଦେଖି ହିସାବ କରିବ? 6,400 ଆସିବ। ବହୁତ ଭଲ ଡିଜାଇନ ଅଛି। ପତ୍ର ଡିଜାଇନ କେତେ ଆସିଯିବ? ଏଇଟା ଓଜନ ପ୍ରାଇସ୍ କେତେ? ଓଜନ କେତେ ଅଛି? 3 gram ହେଲେ କେତେ ଆସିଯିବ? ତଥାପି 19,000 ପାଖାପାଖି ଆସିବ। 19 ଟାଇପ୍ ଆସିବ। ଏଇଟା ଟିକେ ଦେଖିଲେ କେତେ ଅଛି? 2.1 କେତେ ଆସିଯିବ ପ୍ରାଇସ୍? ଯେହେତୁ ମେକିଂ ଚାର୍ଜ 699 ଅଛି, 18,000 ଆସୁଛି। 1,590 ଆସୁଛି। ଏସବୁ ଡିଜାଇନ୍ ଆପଣଙ୍କୁ ଲାଲଚାନ୍ଦର 4 ଶୋରୁମ୍ରେ ମିଳିପାରିବ। ଗୋଟେ ହେଲା କଟକର କ୍ୟାଣ୍ଟନମେଣ୍ଟ ରୋଡ଼ରେ ଅଛି, ଆଉ ଗୋଟେ ବ୍ରହ୍ମପୁରରେ ଅଛି, ତା ସହିତ ରଘୁନାଥପୁରରେ ବି ଆମର ଗୋଟେ ଶୋରୁମ୍ ଅଛି। ତା ସହିତ ଆପଣଙ୍କର ମେନ୍ ବ୍ରାଞ୍ଚ ମାଷ୍ଟର କ୍ୟାଣ୍ଟିନ୍ ବି ଏସବୁ ଜିନିଷ ଆପଣଙ୍କୁ ମିଳିପାରିବ। ଯେହେତୁ ଏବେ 699 ମେକିଂ ଅଛି ତ ବହୁତ କମ୍ ଅଛି ମେକିଂ। ଏ ଅଫର୍ ରହିବ ବୋଧେ ଏବେ କିଛି ଦିନ? ଆଜ୍ଞା ଆଜ୍ଞା। ଆଉ କ'ଣ ଟିକେ ଡିଜାଇନ୍ ଅଛି ଟିକେ ଦେଖିବେ? ଏଇଟା କେତେ ଅଛି ଟିକେ ୱେଟ୍? 2 gram 310 କେତେ ଆସିବ ଟିକେ ପ୍ରାଇସ୍ ହିସାବରେ? 14,700 ଆସିବ। ଏଇଟା ବି ସାର୍ ଗୋଟେ ଦେଖନ୍ତୁ, କେତେ ଆସିଯାଉଛି? ତାରକୁଶ ଟାଇପ୍ ରହିଛି, ଏଇଟା ଫିଲିକି ଟାଇପ୍ ରହୁଛି। 2.7 ସେଇ ସେମ୍ ଆସିଯାଉଛି। 18,000 ଭିତରେ ଆସିଛି। ଏ ହାର୍ଟ ସେପ୍ଟା ଟିକେ ଦେଖିବେ କେତେ ଅଛି?
ସବୁ ଡିଜାଇନ୍ ବି ଦେଖେଇବା ମୋ ପକ୍ଷେ ସମ୍ଭବ ହେଇପାରୁନି, କାହିଁକି ନା ଏତେ ସବୁ ଡିଜାଇନ୍ ଅଛି, ସବୁ ଡିଜାଇନ୍ ତ କେବେ ବି ଡିସପ୍ଲେ କରିହେବନି ଆଉ ଖୁବ୍ କମ୍ ସମୟର ଭିଡ଼ିଓ ଭିତରେ। ତଥାପି ଯେତିକି ଚାହିଁ ଜାଣିପାରୁଛି କରିପାରିବା ପାଇଁ ଚେଷ୍ଟା କରୁଛି। ଆପଣମାନେ ଦେଖନ୍ତୁ ଆଉ ନିଶ୍ଚିନ୍ତ ଭାବରେ ଆସିକି ଆହୁରି ବହୁତ ଡିଜାଇନ୍ ଅଛି ଆପଣ ଦେଖିପାରିବେ। ସବୁ ଡାଇମଣ୍ଡ ଲୁକ୍ରେ ଆସୁଛି ନା, ଷ୍ଟୋନ୍ ସେଟିଂରେ ଟିକେ ଏସବୁ କେତେ ୱେଟ୍ ଅଛି? ଏଇଟା କେତେ ପ୍ରାଇସ୍ ଆସିବ? 2 gram 330 ଅଛି। ଆଜି ତ ଆମେ ଲାଲଚାନ୍ଦରେ ଛୋଟ ଛୋଟ ଟପ୍ସ ଉପରେ ଡିଜାଇନ୍ ଦେଖିଲେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ। ହଁ, ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲ୍କୁ, ଯଦି ନୂଆ ନୂଆ ଜିନିଷ କିଛି ଦେଖିବା ପାଇଁ ଚାହାନ୍ତି ତେବେ ନିଶ୍ଚିନ୍ତ ମତାମତ ଦେବେ ଆଉ ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ସବୁ ଡିଜାଇନ୍ ଉପରେ ଦେଖିବା ପାଇଁ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।